ଆସନ୍ତୁ ଶୁଣାଉଛି ଆଜି ଆପଣଙ୍କୁ ମୋ ପିଲାଦିନର ଗୋଟେ ମିଠା କାହାଣୀ। ରୁହନ୍ତୁ, କଣ ଭାବିଲେ, ଏଇଟା ଗୋଟେ ମିଛ ଗପ ଶୁଣେଇବି ନା କ'ଣ? ଆରେ ନା ନା, ଏହା ହେଉଛି ମୋ ପିଲାଦିନର ଗୋଟେ ସୁନ୍ଦର ଆଉ ସ୍ୱିଟ୍ ମେମୋରି। ମୋ ଭଳି ଆପଣମାନଙ୍କ ଭିତରେ ବି ସେ ପିଲାଳିଆମି ନିଶ୍ଚିନ୍ତ ଲୁଚି ରହିଥିବ, ଯେଉଁଟା ମୁଁ ଏ ମେମୋରି ମାଧ୍ୟମରେ ଆଜି ସେୟାର କରୁଛି। ମୋ ପିଲାବେଳ କିଛି ଏମିତି ଥିଲା। ଆଚ୍ଛା କହିଲେ, ପିଲାବେଳେ କେଉଁ ପିଲାକୁ ପରିବା ଖାଇବାକୁ ଭଲ ଲାଗେ? ଜମା ଭଲ ଲାଗେନି ନା? ତ ଠିକ୍ ମୁଁ ବି ସେମିତି ଥିଲି। ଡାଲମା, ସନ୍ତୁଳା, ଭଜା ଏସବୁ ନାଁ ଶୁଣିଲେ ମୋ ରାଗ ପଞ୍ଚମ ହେଇଯାଉଥିଲା ଆଉ ପୁରା ଘରକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥିଲି। ରାଗରେ କହୁଥିଲି, "ବୋଉ, ଏସବୁ କ'ଣ କରୁଛୁ ଆଜି ଖାଇବାରେ? ତୋତେ କ'ଣ ଡାଲମା ଛଡ଼ା ଆଉ କିଛି ଆସିନି? କ'ଣ ପାଇଁ ଏସବୁ କରୁଛୁ? ଆଜି ମୋର ଓପାସ, ମୁଁ ଖାଇବିନି, ଯା।" ଆଉ ଯେବେ ରୁଷିକି ନ ଖାଇ ଶୋଇପଡ଼ୁଥିଲି, ମୋତେ ବୁଝାଇବା ପାଇଁ ପୁରା ପରିବାର ଏକାଠି ହେଇଯାଉଥିଲା। ସତରେ କେତେ ସୁନ୍ଦର ଥିଲା ସେ ସମୟ। ଆଉ ଆଜି ବଡ଼ ହେଲା ପରେ ସେଇ ସ୍ମୃତି ଆଜି ମୋ ମନକୁ ଆସିଗଲା ଆଉ ମୁହଁରେ ଗୋଟେ ବହୁତ ସୁନ୍ଦର ସ୍ମାଇଲ୍ ଆସିଗଲା। ପିଲାଦିନେ ସେଇ ପରିବା ନ ଖାଉଥିବା ଝିଅଟିର ଆଜି ସବୁଠାରୁ ପ୍ରିୟ ଖାଦ୍ୟ ହେଇଗଲା ସେ ଡାଲମା। ଆଉ ଆଜି ସେ କଥା ଭାବି ମୋତେ ବହୁତ ହସ ଲାଗେ। ଆଉ ଆଜିର ରେସିପି ଥିଲା ସେଇ ଓଡ଼ିଆ ଘରର ଡାଲମା ଆଉ ତା ସହିତ ଯୋଡ଼ି ହେଇ ରହିଥିବା ମୋର କିଛି ମେମୋରି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।